ସାଙ୍ଗମାନେ ମୁଁ ଆଜି ଯାଉଛି ଟିକେ ଦହିବରା ଖାଇବାକୁ। ଏଠି ଭାଇଙ୍କର ଦହିବରା ବହୁତ ଫେମସ୍ ଦହିବରା ଏଠି ଅଛି। ଏ ଆଗକୁ ଚାଲ ମୁଁ ଦେଖାଉଛି ଭାଇଙ୍କି କେତେ ଭିଡ଼ ଅଛି। ଭାଇଙ୍କର ଏଠି ଦହିବରା ବହୁତ ଟେଷ୍ଟ ଲାଗେ। ବଡ଼ ସଂଘ ପାଖେ ଭାଇଙ୍କର ଦୋକାନଟା। ଦେଖନ୍ତୁ ମୁଁ ଦହିବରା ଗୋଟେ ପ୍ଲେଟ୍ ମାଗିବି, ଦେଖିବା କେମିତି କ'ଣ ଲାଗୁଛି। ଖାଉଛନ୍ତି ସାଙ୍ଗମାନେ ସବୁ ଭାଇମାନେ ଖାଉଛନ୍ତି। ଭାଇ ଖାଉଛନ୍ତି। ନୂଆ ପ୍ଲେଟ୍ ରେଡ଼ି ହେଇଗଲା। ନୂଆ ପ୍ଲେଟ୍ ରେଡ଼ି। ମତେ ଦେଲେ ଗୋଟେ ଭାଇ ବର୍ତ୍ତମାନ ପ୍ଲେଟ୍ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ ଅଛି। ଭାଇଙ୍କର ଦହିବରା ନାଁ ଅଛି ଆଉ। ମାନେ ମୁଁ ଦହିବରା ଖାଇସାରିଲାଣି। ମୁଁ ଯାଉଛି ଗାଡ଼ି ତିଆରି କରିବାକୁ ଗ୍ୟାରେଜ୍ ଦେଇଥିଲି। ଗାଡ଼ି ତିଆରି ହେଉଛି, ସରିବା ପରେ ହେଲାଣି। ଗାଡ଼ି ନେଇକି ଘରକୁ ଯିବି ଆଉ। ରଖୁଛି। ଏ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଲଭ୍ ୟୁ ଅଲ୍।